ମୋର ନାଁ ଗୌରାଙ୍ଗ କରଣ, କଇଥାପାଳ ଗ୍ରାମବାସୀର। ଆଜ୍ଞା, ମୁଁ 16 ନମ୍ବର ବୁଥରେ ଥିଲି। ସକାଳେ ଯେତେବେଳେ ନୂଆପଡ଼ା ସ୍କୁଲର ଏଜେଣ୍ଟ ଥିଲି, ଯେତେବେଳେ ମୁଁ ପ୍ରବେଶ କଲି, ସେଠି ପିଲାମାନେ କହିଲେ କି 16 ନମ୍ବର ବୁଥରେ ଆଜି ଭଲ ଖେଳ ହେବ। ସେଠୁ ମୁଁ ଯାଇକି ଏଜେଣ୍ଟ ହିସାବରେ ବସିଲି। ସେଠୁ ଫାଷ୍ଟ ଗୋଟେ ଲେଡ଼ିଜ୍ ଆସିଲେ ଭୋଟ ଦେବା ପାଇଁ, ତା ପଛରେ 2 ଜଣ ପିଲା ଆସିଲେ। ମୁଁ ସେଠି ବିରୋଧ କଲି, ଆଜ୍ଞା ଇଏ ପିଲାମାନେ କ'ଣ ପାଇଁ ଆସିଛନ୍ତି? ସେ କହିଲେ କି ଆଙ୍କ ଭୋଟ ଆମେ ଦେବୁ। ସେମାନେ ବାହାର ପିଲା, ତାଙ୍କ ଗ୍ରାମର ପିଲା ସବୁ ଆସିଥିଲେ। ସେ କହିଲେ ଆଙ୍କୁ ଦେଖାଯାଉନି, ଆମେ ଭୋଟ ତାଙ୍କ ପାଇଁ ଦେବୁ। ମୁଁ ସେଠୁ ତାଙ୍କୁ କହିଲି, ସେ ସିଗ୍ନେଚର୍ କରୁଛନ୍ତି ନିଜ ହାତରେ, ତାଙ୍କୁ ଦେଖାଯିବ ନା ସେ ଭୋଟ କେମିତି ଦେଇପାରିବେ ନା, ନା ସେ ଭୋଟ ଦେବେ। ସେଠୁ ତାପରେ ସେ ଫାଷ୍ଟ ସେ ଦେଇକି ଗଲେ, ତାପରେ ଦ୍ୱିତୀୟ ଥର ଫେଣ୍ଡ ସେ ଦୁବାରା ଆସିଲେ କି ତାଙ୍କ ପାଇଁ ଭୋଟ ଦେବା ପାଇଁ ଆସିଲେ। ସିଏ ବି ସେଇ ସେମ୍ କ୍ୱେଶ୍ଚିନ୍। ତାପରେ ତାଙ୍କର ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଡକେଇଲେ, ସିଏ ଆସିକି କହିଲେ ଇଏ ଦେଇପାରିବେ ଭୋଟ। ମୁଁ କାହିଁକି ଦେଇପାରିବେ, ମୋତେ କହୁଛନ୍ତି ସିଧା ଚୁପ୍ ବସ୍, କହିଲି ତୋତେ ବସିବା ପାଇଁ ବସ୍, ଆଉ ପାର୍ଟି କରିବ, ଧରିବ, ବାଡ଼େଇବ ଆମ୍ବୁଲାନ୍ସ ଆସିଲା ପରେ। ଆକ୍ରମଣ କରିଥିବାରୁ ସେଠି ଯେଉଁ ଆମର ଥିଲା ସ୍କୁଲ, ସ୍କୁଲରେ ଯେଉଁ 100 ମିଟର ଦୂରତା ଲେଖାଯାଇଛି, ତା ଭିତରେ 100 ଖଣ୍ଡ ଗୁଣ୍ଡା ଦଳ ଅଛନ୍ତି ସେଠି। ଆପଣ ଆକ୍ରମଣ କରିଛନ୍ତି? ଆକ୍ରମଣ କରିଛନ୍ତି। ଆକ୍ରମଣ କରିଥିବାରୁ ମୁଁ ସେଠୁ ୱାପସ୍ ପଳେଇ ଆସିଲି। ଆପଣ କିଛି ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ? ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲି, ପୋଲିସବାଲା ସେଠି ଥିଲେ। ପୋଲିସବାଲା ଆମର ଯେଉଁ ପ୍ରିଜାଇଡିଂ ଅଫିସର, ସେ 2 ଜଣଙ୍କୁ ବି ଜଣାଇଛି। ସିଏ କହିଲେ ଆମେ କ'ଣ କରିବୁ, ତମର ଗାଁର ଲୋକ, ତମେ ଆପସରେ ଲଢ଼େଇ ଝଗଡ଼ା କରନା। ତାପରେ ମୁଁ ସେଠୁ ସେ ଯେଉଁମାନେ ଭୋଟ ଦେଉଛନ୍ତି, ଏପଟ ୱାର୍ଡ଼ରେ ଭୋଟ ଦେଇକି ସେପଟ ୱାର୍ଡ଼ରେ ଦେଉଛନ୍ତି ଭୋଟ, ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ତମେ ଏଇଠି ଚୁପଚାପ ବସିବ। ପୋଲିସବାଲା ନିଜେ କହୁଛନ୍ତି ତମେ ଏଇଠି ଚୁପ୍ ବସିବ, ସେପଟ ୱାର୍ଡ଼କୁ ଯାଇପାରିବନି। ଇଏ ମାନେ କ'ଣ?